ଗୋଟିଏ ଚଢ଼େଇ ଥିଲା, ତା ନାଁ ହେଲା ଟିକି ଚଢ଼େଇ। ତାର ଗୋଟିଏ ସୁନ୍ଦର ଘର ଥିଲା। ନିଜେ ଜଙ୍ଗଲରୁ ଗୋଟିଏ ଗୋଟିଏ କାଠ ଆଣିକି ତାକୁ ରଖି ରଖି ସେ ଗୋଟିଏ ସୁନ୍ଦର ଘର କରିଥିଲା। ପାରା ଟିକି ଚଢ଼େଇର ଘର ସବୁଠାରୁ ସୁନ୍ଦର। କା ଘର ଟିକି ଚଢ଼େଇ ଘର ପରି ନାହିଁ? ହଁ, ମୋର ବି ଏମିତି ଘର ହୋଇଥାନ୍ତା କି ହେଲେ ମୁଁ କେତେ ଖୁସି ହେଇଥାନ୍ତି। ସମସ୍ତେ ଚାହୁଁଥିଲେ ଟିକି ଚଢ଼େଇ ପରି ଘର ହେଉ ବୋଲି। ସେହି ଜଙ୍ଗଲରେ ଗୋଟେ କଳା କାଉ ଥିଲା। ସେ କାଉ ବହୁତ ଖରାପ କାଉ ଥିଲା। ସମସ୍ତଙ୍କଠାରୁ ସବୁ ଜିନିଷ ଛଡ଼େଇକି ନେଇଯାଉଥିଲା। ଆଉ ଟିକି ଚଢ଼େଇ ଘରକୁ ଦେଖି ବହୁତ ଈର୍ଷା କରୁଥିଲା। ଏ ଘର ମୋର ହେବା ଦରକାର, କିନ୍ତୁ ମୁଁ ଏକା କିଛି କରିପାରିବି ନାହିଁ। ମୋତେ ଜଙ୍ଗଲର ପକ୍ଷୀମାନଙ୍କୁ ନେଇକି ଆସିବାକୁ ପଡ଼ିବ। ତାପରେ କଳା କାଉ ଶୁଆ ପାଖକୁ ଗଲା। ଶୁଆ, ତୁ କ'ଣ ଚାହୁଁନି ଟିକି ଚଢ଼େଇର ଘର ତୋର ହେଉ ବୋଲି? ହଁ, ସତ କଥା ହେଲା ସେ ଘର ମୋତେ ବହୁତ ଭଲ ଲାଗୁଛି। ମୋର ବି ମନେ ହେଉଛି କି ଟିକି ଚଢ଼େଇ ପରି ମୋର ବି ଗୋଟିଏ ଘର ହେଉ। ତାହେଲେ ତୁ ମୋ କଥା ଶୁଣ, ମୁଁ ଯାହା କହୁଛି ତୁ ସେଇଆ କର। ତାପରେ କଳା କାଉ ପାରା ପାଖକୁ ଗଲା। ପାରା, ପାରା, ମୁଁ ଆଉ ଶୁଆ ଟିକି ଚଢ଼େଇ ଘରେ ରହିବୁ। କେମିତି? ଟିକି ଚଢ଼େଇ ତୁମମାନଙ୍କୁ ତା ଘରେ ରହିବାକୁ ଦେବ? ମୁଁ ଆଉ ଶୁଆ ମିଶିକି ଟିକି ଚଢ଼େଇର ଘର ଟିକି ଚଢ଼େଇଠାରୁ ଛଡ଼େଇକି ନେଇଯିବୁ। ହଁ, ତୁ ଯଦି ରହିବାକୁ ଚାହୁଁଛୁ ତ ତତେ ମୋ ସାଥ ଦେବାକୁ ପଡ଼ିବ। ଏତେ ସୁନ୍ଦର ଘର କିଏ ରହିବାକୁ ଚାହିଁବନି? ମୁଁ ନିଶ୍ଚୟ କରିବି। ତୁମେ ଯାହା କହିବ ମୁଁ ତାହା ହିଁ କରିବି। ତାପରେ କଳା କାଉ ପାରା କାନରେ ଗୋଟିଏ ପ୍ଲାନ୍ କହିଲା। ଟିକି ଚଢ଼େଇ ଖୁସିରେ ଗୀତ ଗାଇ ଗାଇ ଆସୁଥିଲା। ସବୁଠାରୁ ସୁନ୍ଦର ମୋ ଘର, ସବୁଠାରୁ ସୁନ୍ଦର ମୋ ଘର। କାଉ ଆଉ ପାରାକୁ ବସିଥିବାର ଦେଖି ସେଇଠିକୁ ଗଲା। କାଉ ଆଉ ପାରା, କ'ଣ ହେଲା? କ'ଣ ମୋ ଘର କଥା ହେଉଛ କି? ମୋ ଘର ବହୁତ ସୁନ୍ଦର ନା? ତୁମକୁ କେମିତି ଲାଗିଲା ମୋ ଘର? କିଛି ନାହିଁ, ଆମେ ତ କଥା ହେଉଥିଲେ କି କାଲି ସକାଳୁ ସକାଳୁ ଆମେ ଗୋଟିଏ ଜଙ୍ଗଲକୁ ମେଳା ଦେଖିବାକୁ ଯିବୁ। ତୁ ବି ଆସିବୁ ଭାରି? ହଁ ହଁ, ମୁଁ ତ ନିଶ୍ଚୟ ଯିବି। ତ କାଲି ସକାଳୁ ସକାଳୁ ତୁ ଏଠିକି ଆସିବୁ ଭାରି। ଆମେ ସମସ୍ତେ ସାଙ୍ଗ ହେଇକି ମେଳା ଦେଖିବାକୁ ଯିବା। ଠିକ୍ ଅଛି, ମୁଁ ଆଗ ଆସିବି ଭାରି। ତାପରେ ଟିକି ଚଢ଼େଇ ଜଙ୍ଗଲକୁ ଗଲା ଆଉ ତା ପାଇଁ କିଛି ମିଠା ଫଳ ନେଇକି ଗଲା। ତାପରେ ସେ ନିଜର ସୁନ୍ଦର ଘରକୁ ଚାଲିଗଲା। ରାତିରେ ଟିକି ଚଢ଼େଇ ମିଠା ନିଦରେ ଶୋଇଗଲା। ସକାଳୁ ଟିକି ଚଢ଼େଇ ଉଠି ପଡ଼ିଲା। ସକାଳ ହେଲାଣି, ସବୁ ମୋ ଅପେକ୍ଷାରେ ଥିବେ। ମୁଁ ଜଲ୍ଦି ଯାଉଛି। ଟିକି ଚଢ଼େଇ ତା ଘରୁ ବାହାରି ପଡ଼ିଲା। ଆଉ ସେଇ ଜାଗାକୁ ଗଲା ଯେଉଁଠି କାଉ ଆଉ ପାରା ତାକୁ ଡାକିଥିଲେ। ଗଛ ପଛରେ ଲୁଚିଥିଲା ଶୁଆ ଆଉ ଚଢ଼େଇକୁ ଦେଖିଥିଲା। ଚଢ଼େଇ ଆସିଲା, ଚଢ଼େଇ ଆସିଲା। ମୁଁ ଯାଉଛି, ଜଲ୍ଦି ଯିବି କାଉକୁ କହିଦେବି। ଶୁଆ ଜଲ୍ଦି କାଉ ପାଖକୁ ଚାଲିଗଲା। କଳା କାଉ, ଟିକି ଚଢ଼େଇ ଆସିଲାଣି। ଯେଉଁଠିକି ତୁମେ ଡାକିଥିଲ। ଘର ଖାଲି ଅଛି। ମୁଁ ଯାଉଛି ଟିକି ଚଢ଼େଇର ଘରକୁ କବ୍ଜା କରିନେବି। କଳା କାଉ ଜଲ୍ଦି ଟିକି ଚଢ଼େଇ ଘରକୁ ଆସିଲା ଭାରି। ଆଉ ଟିକି ଚଢ଼େଇ ଘରକୁ ଯାଇକି ଭିତରୁ କବାଟ ଦେଇଦେଲା। ଆଃ, କେତେ ସୁନ୍ଦର ଘର ହେଇଛି। ଆଉ ଘର ବାହାର ଯେମିତି ସୁନ୍ଦର, ଭିତରେ ବି ବହୁତ ସୁନ୍ଦର। ଆଉ ଏବେ ଏ ଘରେ ମୁଁ ଏକା ହିଁ ରହିବି। ହା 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 ହା। ଟିକି ଚଢ଼େଇ ବେଳା ହେବା ଯାଏ ସେଇଠାରେ ଅପେକ୍ଷା କରିଥିଲା। ତାପରେ ସେ ଥକିଗଲା। ଏଠିକି ତ କେହି ଆସିନାହାନ୍ତି। ମୁଁ ଯାଉଛି ମୋ ଘରକୁ ଯିବି। ଟିକି ଚଢ଼େଇ ତା ଘରକୁ ଗଲା ଭାରି। ତା ଘର ଭିତରୁ କବାଟ ବନ୍ଦ ଥିଲା। ଆରେ, ମୋ ଘରେ କିଏ ଅଛି? କିଏ ଅଛି? କିଏ ଅଛି ମୋ ଘରେ? କବାଟ ଖୋଲ। ଏ କେମିତିକା କାମ? ମୁଁ ଅଛି। କଳା କାଉ, ତୁ ଯା ଏବେ। ଏ ଘର ମୋର। ମୋତେ ଏ ଘର ଭଲ ଲାଗିଲା ଆଉ ମୁଁ ଏ ଘର ତୋଠାରୁ ନେଇଗଲି। କାଉ, ମୁଁ ଏକୁଟିଆ ନାହିଁ। ଏ ଜଙ୍ଗଲରେ ଆହୁରି ବି ପକ୍ଷୀ ଅଛନ୍ତି। ମୁଁ କହିବି, ସମସ୍ତଙ୍କୁ କହିବି। ହା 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 ହା। ଯା, ଜଲ୍ଦି ଯା, ସମସ୍ତଙ୍କୁ କହ ଯାହା କହିବାର ଅଛି। ତାପରେ ଟିକି ଚଢ଼େଇ ପାରା ପାଖକୁ ଗଲା। ପାରା, ପାରା, କାଉ ମୋ ଘରକୁ ନେଇଗଲା। ମୋତେ ସାହାଯ୍ୟ କର। ମୋ ସହ ଆସ। ସେ ମୋତେ ଏକୁଟିଆ ଦେଖିକି ମୋ ଘର ନେଇଗଲା। ଟିକି ଚଢ଼େଇ, ମୁଁ ତୋ ପାଇଁ କାଉ ସହ ଝଗଡ଼ା କରିପାରିବି ନାହିଁ। ତୁ ଯା, ମୁଁ ତୋତେ ସାହାଯ୍ୟ କରିପାରିବି ନାହିଁ। ପାରା ଭାଇ, ଏବେ ମୁଁ ଜାଣିସାରିଲିଣି ତୁମେ ସବୁ ମିଶିକି ଏମିତି କରୁଛ। ସେଥିପାଇଁ କାଲି ମୋତେ ତୁମେ ମିଛ କଥା କହିଥିଲ। ତାପରେ ଟିକି ଚଢ଼େଇ ଶୁଆ ପାଖକୁ ଗଲା। ଶୁଆ, ଶୁଆ, ମୋତେ ସାହାଯ୍ୟ କର। କାଉ ମୋ ଘରକୁ ନେଇଗଲା। ମୁଁ ସାହାଯ୍ୟ କରିଥାନ୍ତି ଯଦି ମୁଁ ଚିଲ କି ଓଲ ହେଇଥାନ୍ତି। ମୁଁ ତ ଛୋଟ ଶୁଆ। ମୁଁ କାଉକୁ କିଛି କହିପାରିବିନି। ତୁ ଯା, ଆଉ କାହାକୁ କହିବୁ?
ଟିକି ଚଢ଼େଇ କାନ୍ଦି କାନ୍ଦି ସେଇଠାରୁ ଗଲା ଭାରି। ସେ ଉଡ଼ି ଉଡ଼ି ବହୁତ ଦୂର ପାହାଡ଼କୁ ଗଲା ଭାରି। ଆଉ ଗୋଟିଏ ଭଙ୍ଗା ଗଛ ଉପରେ ବସି କାନ୍ଦିବାକୁ ଲାଗିଲା। ମୋର କେହି ନାହାନ୍ତି ଏ ଜଙ୍ଗଲରେ। ମୁଁ ଏ ଜଙ୍ଗଲ ଛାଡ଼ି ଚାଲିଯିବି। ମୁଁ ଏ ଜଙ୍ଗଲକୁ ଛାଡ଼ି ଆଉ ଗୋଟେ ଜଙ୍ଗଲକୁ ଯିବି ଭାରି। ମୁଁ ମୋ ପାଇଁ ଗୋଟିଏ ନୂଆ ଘର କରିବି। ଟିକି ଚଢ଼େଇ ଜଙ୍ଗଲକୁ ଛାଡ଼ିକି ଆଉ ଗୋଟିଏ ଜଙ୍ଗଲକୁ ଗଲା ଭାରି। ତାପରେ ଶୁଆ ଚିଡ଼ିଆ ଘରକୁ ଗଲା। କବାଟ ବାଡ଼େଇଲା। କାଉ କବାଟ ଖୋଲିଲା। କାଉ କାଉ ଚିଡ଼ିଆ ଜଙ୍ଗଲ ଛାଡ଼ିକି ଗଲା ଭାରି। ହା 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 ହା। ଏ ଘର ସବୁଦିନ ପାଇଁ ମୋର ହେଲା। ନାହିଁ ନାହିଁ ପାରା ଆଉ ମୋର ବି। ଆମେ ବି ତୁମକୁ ସାହାଯ୍ୟ କରିଛୁ। ମୁଁ ତୋର ଥଣ୍ଟକୁ ଭାଙ୍ଗିଦେବି ତୁ ଯଦି ଏ ଘରକୁ ଦେଖିବୁ। ଚାଲ ଯା ଏଠାରୁ। ତୁମେ ତ କହିଥିଲ ଏ ଘର ଆମର ବି ହବ। କାଉ ଶୁଆକୁ ଗୋଟିଏ ଚାପୁଡ଼ା ମାରିଲା। ଆଉ ଶୁଆ ଖସି ପଡ଼ିଲା। ଶୁଆ କାନ୍ଦି କାନ୍ଦି ସେଇଠାରୁ ଗଲା ଭାରି। ପାରା ପାରା କାଉ ଆମକୁ ଧୋକା ଦେଲା। ସେ ଖାଲି ଆମ ସାହାଯ୍ୟରେ ଟିକି ଚଢ଼େଇକୁ ଭଗେଇବା ପାଇଁ ଏମିତି କରୁଥିଲା। ଆଉ ଏବେ ସେ ମୋତେ ମାରିଲା। ମୁଁ କହିଲି ଟିକି ଚଢ଼େଇ ଘରକୁ ଯିବାକୁ ଦେ। କହିବାରୁ ସେ ମୋତେ ମାରିବାକୁ ଲାଗିଲା। ଶୁଆ ଏସବୁ ମୋ ସହ କରିବନି। ମୁଁ ଯାଉଛି ତ ଚଢ଼େଇର ସୁନ୍ଦର ଘରେ ରହିବି। ତାପରେ ପାରା କାଉ ପାଖକୁ ଗଲା। କାଉ ବାହାରେ ଥିଲା। କାଉ କାଉ ମୁଁ ତୁମକୁ ଚଢ଼େଇକୁ ଭଗେଇବାରେ ସାହାଯ୍ୟ କରିଛି। ଏବେ ମୋତେ ତୁମେ ଏ ଘରକୁ ଯିବାକୁ ଦିଅ। କୋଉ ଘର? ଏ ଘର ଖାଲି ମୋର। ଏବେଠାରୁ ଏ ଘର ଖାଲି ମୋର। ଚାଲ ଯା ଏଇଠୁ। କ'ଣ କହିଲୁ? ରହ ଦଉଛି ତତେ। କାଉ ଗୋଟିଏ ବାଡ଼ିରେ ପାରାର ମୁଣ୍ଡକୁ ପିଟିଦେଲା। ପାରାର ମୁଣ୍ଡ ଫାଟିଗଲା। ସେ କାନ୍ଦି କାନ୍ଦି ଚାଲିଗଲା। କାଉ ଟିକି ଚଢ଼େଇ ଘରେ ରହିବାକୁ ଲାଗିଲା। ଟିକି ଚଢ଼େଇ ଆଉ ଗୋଟିଏ ଜଙ୍ଗଲକୁ ଯାଇକି ସେଇଠି ଫୁଲରେ ଗୋଟିଏ ନୂଆ ଘର ତିଆରି କଲା। ଏ ଘର ଏବେ ମୋର। ଏଠି ଆଉ କାଉ ନାହିଁ, ପାରା ଆଉ ଶୁଆ ନାହିଁ। ଏବେ ଏଠି ମୁଁ ବହୁତ ଖୁସିରେ ହିଁ ରହିବି। ଶୁଆ ଆଉ ପାରା ତାଙ୍କ ଭୁଲ ପାଇଁ ସେ ବହୁତ ମନ ଦୁଃଖ କରୁଥିଲେ। ଶୁଆ ପାରାକୁ କହୁଛି ଆମେ ଚଢ଼େଇ ସହ ଏମିତି କରିବାର ନଥିଲା। କିଛି ଦିନ ପରେ ଗୋଟିଏ ଚିଲ ଜଙ୍ଗଲକୁ ଆସିଲା। ବାଃ ବାଃ ଏ ଘର କାହାର? ବହୁତ ବଡ଼ ଆଉ ସୁନ୍ଦର ଦେଖାଯାଉଛି। ଚିଲ ଯାଇକି କବାଟ ବାଡ଼େଇଲା। କାଉ କବାଟ ଖୋଲିଲା। କାଉ କାଉ ତୋ ଘର ତ କେତେ ସୁନ୍ଦର। ଏ ଘର ତୁ କୋଉଠୁ ଆଣିଲୁ? ହା ହା ହା। ମୁଁ ଏ ଘର ଟିକି ଚଢ଼େଇଠାରୁ ଛଡ଼େଇକି ଆଣିଛି। ଏ ମୋତେ ବହୁତ ଭଲ ଲାଗୁଛି। ଏଠାରେ ମୁଁ ସବୁଦିନ ହିଁ ରହିବି। ଆଚ୍ଛା ତୁ ଏବେ ଏ ଘରୁ ଯା। ଏବେ ଏ ଘର ମୋତେ ଭଲ ଲାଗୁଛି। ମୁଁ ଏବେ ଏଠି ରହିବି ମୋ ମା ସହ। କାଉ ଜଲ୍ଦି ଯାଇକି କବାଟ ଦେବାକୁ ଯାଉଥିଲା। ସାଙ୍ଗେ ସାଙ୍ଗେ ଚିଲ ତା ଘରକୁ ପଶିଗଲା। ତୁ ତ ବହୁତ ଚାଲାକ। ତୋର ତ ଡେଣା ଭାଙ୍ଗିଦେବି। ଚିଲ କାଉକୁ ବହୁତ ମାରିଲା। ଆଉ ତାକୁ ମାରି ମାରି ବାହାରକୁ ଫିଙ୍ଗିଦେଲା। କାଉ ସିଧା ଯାଇ ନଦୀରେ ପଡ଼ିଲା। ଆଉ ନଦୀର ପାଣିରେ ସେ ଭାସିଗଲା। ସାଙ୍ଗମାନେ ଏ ଗପରୁ ଆମେ କ'ଣ ଶିଖିଲେ? ଖରାପ କାମ କରିଲେ ଆମକୁ ଖରାପ କାମ ହିଁ ମିଳିଥାଏ। କାଉକୁ ଶାସ୍ତି ମିଳିଲା। ଟିକି ଚଢ଼େଇ ବି ଆଗ ପରି ବହୁତ ଖୁସିରେ ରହିଲା।